କୁହାଯାଏ ଦାନ କରିବା ପାଇଁ ହେଲେ ମନ ବଡ଼ ଥିବା ଦରକାର, ଧନ ବଡ଼ ଥିବା ଦରକାର ନାହିଁ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଯୁଧିଷ୍ଠିର ସାହୁ। କରୋନା ସମୟରେ କରୋନା ମୁକାବିଲା ପାଇଁ ଆଜି ଷ୍ଟେଟ୍ ବ୍ୟାଙ୍କ ଆସିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 1,01,000 ଟଙ୍କା ଦାନ କରିଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। 1,01,000 ଟଙ୍କା ଦାନ କଲେ ନିଜର ସଞ୍ଚିତ ଅର୍ଥରୁ, କଣ ଭାବିକି ଏତେ ଟଙ୍କା ଆପଣ ରିଲିଫ୍ ପାଣ୍ଠିକୁ ଦାନ କଲେ? କଣ ମହତ ଉଦ୍ଦେଶ୍ୟ ଥିଲା ଆପଣଙ୍କର? ଉଦ୍ଦେଶ୍ୟ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ଅପିଲ, ଏହା ଦ୍ୱାରା ମୁଁ ଅନୁପ୍ରାଣିତ ହେଲି ଏବଂ ବର୍ତ୍ତମାନ ରାଜ୍ୟର ଯେଉଁ ଦୁର୍ଦ୍ଦଶା ଗରିବ ଖଟିକିଆ ମୂଲିଆ ଦୋକାନୀ ତାଙ୍କର କିଛି ଉପକାରରେ ଏଇ ଟଙ୍କାଟି ଲାଗିବ ବୋଲି ମୁଁ 1,01,000 ଟଙ୍କା ଦାନ କଲି। ଏବେ ଏଇ ପଇସା ମୋର ପେନ୍ସନ୍ ଓ ଯତ୍କିଞ୍ଚିତ ବା ମୋ ପାଖରେ ଥିଲା ସମସ୍ତଙ୍କୁ ଏକାଠି କରି ମୁଁ ଏଇ ଟଙ୍କାଟି ଦାନ କଲି। ସାର୍, ଆପଣ ଆଜନ୍ମ ଦୃଷ୍ଟିହୀନ ଆଉ ଅନେକ ଦିନ ଧରି ଅବସର ମଧ୍ୟ ନେଇସାରିଲେଣି ଚାକିରିରୁ, ତ ବର୍ତ୍ତମାନ ସମୟରେ କରୋନା ସମୟରେ ସମସ୍ତ ଆର୍ଥିକ ସ୍ଥିତି ଦୁର୍ବଳ ହୋଇସାରିଛି ଓ ବର୍ତ୍ତମାନ ସମୟରେ ଆପଣଭଳି ବିଶାଳ ହୃଦୟ ଥିବା ବ୍ୟକ୍ତି ଆସିକି 1,00,000 ଦାନ କରୁଛନ୍ତି, ଆଜ୍ଞା, କେତେ ଖୁସି ଅଛନ୍ତି ଏ ଦାନ କରିକି? ଆଉ ଅନ୍ୟମାନଙ୍କୁ କିଭଳି ଭାବେ କହିବାକୁ ଚାହିଁବେ କି ଏହି ସମୟରେ ସମସ୍ତେ କିଛି ନା କିଛି ଦାନ କରିକି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ କରିବା ଦରକାର? ମୁଁ ତ ବହୁତ ଖୁସି ଅଛି ଯେ ମୁଁ ଗୁଣ୍ଡିଚି ମୂଷା ଭଳି କିଛି ସହଯୋଗ କରିପାରିଲି ରାଜ୍ୟ ପାଇଁ, ସେଇଟା ସେଥିପାଇଁ ମୁଁ ବହୁତ ଖୁସି। ତ ଏବଂ ମୋର ଏଇ ଯେଉଁ କାର୍ଯ୍ୟକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ, ଯଥା ସମ୍ଭବ ସାହାଯ୍ୟ ସହଯୋଗ ରାଜ୍ୟ ତଥା ଗରିବ ଗୁରୁବାଙ୍କ ପାଇଁ କରିବେ ବୋଲି ମୋର ବିଶ୍ୱାସ। ପରିବାର ଆର୍ଥିକ ସ୍ଥିତି କେମିତି ରହିଛି, କାରଣ ଆପଣ ଏତେ ଟଙ୍କା ଆଣିକି ନିଜ ସଞ୍ଚୟ ଅର୍ଥରୁ ଦାନ କଲେ? ନାଇଁ, ପରିବାରର ଆର୍ଥିକ ସ୍ଥିତିକୁ ଆଉ ଗୋଟେ ଇତିହାସ ହେବ, ବର୍ତ୍ତମାନ ଏକ ପ୍ରକାର ମୁଁ ଏକଲା, ମୋ ପାଖରେ କେହି ନାହାନ୍ତି। ପରିବାରରୁ ଆପଣ ଅବହେଳିତ? ପରିବାରରୁ ଅବହେଳିତ, ଯାହାକି ସର୍ବସାଧାରଣରେ ହୁଏ, ପୁଅ ବୋହୁ ଇତ୍ୟାଦି। ସେଥିପାଇଁ ଆପଣ ଆପଣଙ୍କ ସଞ୍ଚିତ ଅର୍ଥ ଓଡ଼ିଶାବାସୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଚାହିଁଲେ? ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, କେତେ ଦିନ ହେବ ଆପଣ ଅବସର ନେଲେଣି ଆଉ କେତେ ଦିନ ଧରି ଏ ଅର୍ଥ ସଞ୍ଚୟ ରଖିଥିଲେ? ମୁଁ 2010 January 31 ରିଟାୟାର୍ଡ କଲି, ଆଉ ତାପରଠୁ ଯେହେତୁ ଏକଲା ଅଛି କିଛି କିଛି ବଳକା କରି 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 ମୋ ପାଖରେ ଥିଲା ପଇସାଟା, ଏତିକି ଗୋଟେ ସୁଯୋଗ ଗୋଟେ ମୋତେ ମିଳିଲା, ମୁଖ୍ୟମନ୍ତ୍ରୀଙ୍କର ଅପିଲ ମୋ ମନକୁ ଛୁଇଁଲା, ତେଣୁ ଏଇ ପଇସାଟି ଏଇ ସତ୍ପଥରେ ମୁଁ ଖର୍ଚ୍ଚ କରିବି ବୋଲି ମନ ସ୍ଥିର କଲି। ମୁଁ ଯାହାଭଳି ପୂର୍ବରୁ କହିଲି, ଦାନ କରିବା ପାଇଁ ମନ ବଡ଼ ଥିବା ଦରକାର, ଧନ ଅଧିକ ବା ଧନ ବଡ଼ ଥିବା ଦରକାର ନାହିଁ, କି ଧନୀ ହେଇଥିବାର ବେଶୀ ଆବଶ୍ୟକତା ନାହିଁ। ନହେଲେ ମୁଁ ଜଣେ ବାଧିତ ବୟସ୍କ ଏକଲା ଚଳୁଛି, ମୋ ପାଖରେ କେହି ନାହାନ୍ତି, ମୋର ସବୁ ମୁହୂର୍ତ୍ତରେ ବିପଦ ଆପଦ ଅଛି ଚଳିବା ପାଇଁ ସବୁ ପ୍ରକାର, କିନ୍ତୁ ତା ସତ୍ତ୍ୱେ ମୁଁ ତାକୁ ଭୃକ୍ଷେପ ନ କରି ମୁଁ ଏଇ ପଇସାଟିକୁ ମୁଁ ସତ୍କର୍ମରେ ଲଗେଇବି ବୋଲି ମୁଁ ସ୍ଥିର କଲି। ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏଇ ଦାନ ଦେଖିକି ଅନ୍ୟମାନେ ନିହାତି ଭାବେ ପ୍ରେରଣା ପାଇବେ, ଅନୁପ୍ରାଣିତ ହେବେ ଓ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ମଧ୍ୟ ହାତ ବଢ଼େଇବେ। ଏଥିରେ ଯୁଧିଷ୍ଠିର ସାହୁ, ଯିଏକି ତାଙ୍କ ପରିବାରରୁ ବାଛନ୍ଦ ଅବହେଳିତ, ପୁଅ ବୋହୂ ସମସ୍ତେ ଥିଲେ ପରିବାରରେ କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ କେହି ନାହାନ୍ତି, ସମସ୍ତେ ତାଙ୍କ ଅବହେଳିତ ଅବସ୍ଥାରେ ଛାଡ଼ି ଦେଇଛନ୍ତି, ଚାକିରିରୁ ଅବସର ମଧ୍ୟ ନେଇସାରିଛନ୍ତି, କିନ୍ତୁ ତାଙ୍କର ମନ ବଡ଼, ସେଥିପାଇଁ ଯାହା ବି ଅର୍ଥ ସଞ୍ଚୟ ରଖିଥିଲେ କରୋନା ମୁକାବିଲାରେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଆଜି 1,01,000 ଟଙ୍କା ଦାନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସମୀରଙ୍କ ସମୌସୁମୀ, କନକ ନ୍ୟୁଜ୍।